ଖାଇସାରା ପରେ ପଛରେ କଥାବାର୍ତ୍ତା। ହାଏ ସାଙ୍ଗମାନେ, ମୁଁ ଗୁଲୁ, ଆପଣ ଗୁଲୁ ଟିକି ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ରୋଷେଇ ଘରେ ଦି ଭଉଣୀ କ'ଣ ସକାଳ ପାଇଁ ନାସ୍ତା ବନାଉଛନ୍ତି। ଦେଖିବା ଆଜି ରବିବାର ଅଛି, କ'ଣ ଖାଇବା ବନାଉଛନ୍ତି ସ୍ପେଶାଲ ସକାଳୁ ସକାଳେ। କ'ଣ ଚାଲିଛି ରୋଷେଇବାସ ସକାଳୁ? କ'ଣ ସ୍ପେଶାଲ ସଣ୍ଡେର? ଇପି ବନେଇଛନ୍ତି? ଏତେ ସକାଳୁ ରେଡ଼ି ବି ହେଇସାରିଲାଣି। ରେଡ଼ି ହେଇସାରିଲାଣି ଏତେ ସକାଳୁ ସକାଳୁ। ଆଉ ମ୍ୟାଗି ବନାଇକି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୋର ଖାଇବୁ। ପୁରା ମ୍ୟାଗି ପ୍ରସ୍ତୁତ ହେଇକି ଥୁଆ ହେଇଛି। ଏବେ ମ୍ୟାଗି ପୁରା ବନାଇକି ସାମାନ ଦେଖି ପୁରା ପ୍ରସ୍ତୁତ। ଖାଇବା ପାଇଁ ବି ଆମେ ପ୍ରସ୍ତୁତ। ଖାଇବା ପାଇଁ ବି ପ୍ରସ୍ତୁତ, ପୁରା ରେଡ଼ି ହେଇକି ହେଇଛୁ। ବଢ଼ିଆ ଲାଗୁଛି ସାଙ୍ଗମାନେ। ସକାଳୁ ସକାଳୁ ମ୍ୟାଗି ମୁଡ଼ ଫ୍ରେଶ୍ ହେଇଗଲା। ଆମେ ଖାଇ ଚାଲିଛୁ। ଖାଇସାରା ପରେ ପଛରେ କଥାବାର୍ତ୍ତା। ମାଟି ସିଝି ଯାଇଛି। ମ୍ୟାଗି ପୁରା ସିଝିକି ପୁରା ଆଳୁ ଭର୍ତ୍ତା ହେଇଯାଇଛି। ସାଙ୍ଗମାନେ ଏଇଠି ଦେଖନ୍ତୁ, ଆମର ଏଇଠି ମ୍ୟାଗି ପୁରା ସରିଯାଇଛି। ଖାଇ ଆଳୁ ଗୁଡା ରହିଯାଇଛି। ମ୍ୟାଗି ଖାଇକି ସବୁ ଆଳୁ ଗୁଡାକ ରଖିଦେଇଛି ବାଛିକି। ସାଙ୍ଗମାନେ ଆଙ୍କ ନାଁ କ'ଣ ଜାଣିଛ? ମୁଁ କହିନି ଆଙ୍କ ନାଁଟା କ'ଣ? ନାଁଟା ହେଉଛି କ'ଣ ଜାଣିଛ? ତାଙ୍କ ନାଁ ହେଉଛି ଚୁମା। ମିଛର ନୁହଁ ଆଜ୍ଞା, ଏଟା ହେଉଛି ସତର। ନିଜ ନାଁ ବି ଜାଣିନାହାନ୍ତି, ତାମାନେ ଠିକ। ମୁଁ ଯୋଉଟା କହୁଛି ସେଇଟା ଠିକ। ଭୁଲ କହିପାରିଥାନ୍ତି, ବିଶ୍ୱାସ କରିବେନି।